ଖରାଦିନ ହୋଇଥାଏ। ଗୋଟିଏ କାଉକୁ ଭାରି ଶୋଷ ହେଲା। ସେହି ବର୍ଷ ପ୍ରଚଣ୍ଡ ଖରା ଯୋଗୁଁ ନଦୀ, ନାଳ, ପୋଖରୀ ସବୁ ଶୁଖି ଯାଇଥିଲା। କାଉଟି ପାଣି ଟିକିଏ ପାଇଁ ଏଣେ ତେଣେ ବୁଲିବାକୁ ଲାଗିଲା। ସେ କେଉଁଠି ହେଲେ ପାଣି ପାଇଲା ନାହିଁ। ଆରେ ହଁ, ସେଇ ଘର ପାଖ ପଡ଼ିଆରେ ଗୋଟିଏ ମାଠିଆ ଦେଖାଯାଉଛି। ମୁଁ ଯାଏ ସେଠାକୁ କ'ଣ ଅଛି ଦେଖିବି। କାଉ ଏକ ଘର ପାଖରେ ଗୋଟିଏ ମାଠିଆ ଥିବାର ଦେଖିଲା। ସେ ପାଖକୁ ଯାଇ ଦେଖିଲା ମାଠିଆ ଭିତରେ ଅଳ୍ପ ପାଣି ଅଛି। ଆରେ ଯା ହଉ, ପାଣି ମିଳିଗଲା। ଆରେ ମୋ ଥଣ୍ଟ ତ ପାଣିକୁ ପାଉନି, ପାଣି ପିଇବି କେମିତି? ପୁଣି ଥରେ ଚେଷ୍ଟା କରୁଛି। କାଉର ଥଣ୍ଟ ପାଣିକୁ ପାଇଲା ନାହିଁ। କାଉଟି ବହୁତ ମନ ଦୁଃଖ କଲା। ଏତେ ଜାଗା ବୁଲିବା ପରେ ମୋତେ ପାଣି ମିଳିଛି। ଯେମିତି ହେଲେ ମାଠିଆରୁ ମୋତେ ପାଣି ପିଇବାକୁ ପଡ଼ିବ। ହେଲେ କ'ଣ କରିବି? କିଛି ଗୋଟେ କରିବାକୁ ପଡ଼ିବ। ଆରେ ହଁ, ମୁଁ ଯଦି ମାଠିଆରେ ଗୋଡ଼ି ପକାଇବି ତେବେ ପାଣି ଉପରକୁ ଆସିବ ଏବଂ ମୁଁ ତାକୁ ପିଇପାରିବି। ଠିକ୍ ଅଛି, ତେବେ ମୁଁ ତାହା ହିଁ କରୁଛି। କାଉ ତାହା ହିଁ କଲା। ଗୋଡ଼ି ନେଇ ମାଠିଆ ଭିତରେ ପକାଇଲା। ମାଠିଆର ପାଣି ଧୀରେ ଧୀରେ ଉପରକୁ ଉଠି ଆସିଲା। କାଉଟି ଶେଷରେ ପାଣି ପିଇ ଆନନ୍ଦରେ କା କା କରି ଉଡ଼ିଗଲା।